ଭିଜିଲାନ୍ସ ଚାଲରେ ଥାନା ଏସଆଇ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ମହାବିରୋଡ ଫାଣ୍ଡି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ଆଠଟି ଟିମ୍। ଏହି ଟିମ୍ରେ ଭିଜିଲାନ୍ସର ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଚଢ଼ାଉ ସମୟରେ ବିପୁଳ ପରିମାଣର ସମ୍ପତ୍ତି ଜବତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 1,00,000 ଟଙ୍କା ଏବଂ 300 ଗ୍ରାମର ସୁନା ଗହଣା ଜବତ କରାଯାଇଛି। ତେବେ ଭିଜିଲାନ୍ସ ଚାଲରେ ଥାନା ଏଏସ୍ଆଇ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ମହାବିରୋଡ ଫାଣ୍ଡି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଏହି ଟିମ୍ରେ ଭିଜିଲାନ୍ସର ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ଚଢ଼ାଉ ସମୟରେ ବିପୁଳ ପରିମାଣର ସମ୍ପତ୍ତି ଜବତ ହୋଇଥିବା ସୂଚନା ବର୍ତ୍ତମାନ ପକ୍ଷରୁ ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା 1,00,000 ଟଙ୍କା ଏବଂ 300 ଗ୍ରାମର ସୁନା ଗହଣା ଜବତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିପ୍ଲବ। ବିପ୍ଲବ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଏଏସ୍ଆଇ କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଏବଂ କେତେ ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ଜବତ କରାଗଲାଣି? ହଁ, ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ଦେଖିପାରୁଥିବେ ଯେଉଁ ମହାବୀର ରୋଡ଼ ଫାଣ୍ଡିର ଯେଉଁ ଅଧିକାର ରହିଥିଲେ ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ବର୍ତ୍ତମାନ ଆମେ ତାଙ୍କ ସରକାରୀ ଯେଉଁ କ୍ୱାର୍ଟର୍ ଅଛି ଆମେ ଦେଖିବାକୁ ଚାହିଁବୁ। କଟକ ଏବଂ ଢେଙ୍କାନାଳର ମିଳିତ ସ୍କ୍ୱାଡ଼ ଏଠାରେ ଆସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 300 ଗ୍ରାମ ସୁନା ଜବତ କରିବା ସହିତ ଏବଂ 1,00,000 ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ବର୍ତ୍ତମାନ ଜବତ କରିଛି। କିଛି ପାସ୍ବୁକ୍ ମଧ୍ୟ ଦେଖିବାକୁ ମିଳୁଛି ସେ ଜବତ ହୋଇଥିବାର, ଯାହା ଆମେ ଦେଖିବାକୁ ମିଳିଛି। ଦେଖିପାରୁଥିବେ ସିଧାସଳଖ ଯଦି ଆମେ କହିବା ଏକା ସାଙ୍ଗରେ 7ଟି ସ୍ଥାନରେ 8ଟି ଟିମ୍ ଚଢ଼ାଉ କରି ରେଡ୍ ଜାରି ରଖିଛନ୍ତି। ଯଦି କହିବା ତାଙ୍କର ପୈତୃକ ଘର ଏବଂ ଶ୍ୱଶୁର ଘର ରହିଛି ଏବଂ ତାଙ୍କର ମଧ୍ୟ ନିଜସ୍ୱ ସରକାରୀ ଯେଉଁ ଫାଣ୍ଡି ରହିଥିଲା ସେଠାରେ ମଧ୍ୟ ଯାଞ୍ଚ ଚାଲିଛି ଏବଂ ଢେଙ୍କାନାଳ ସହରରେ ମଧ୍ୟ ଥିବା 2ଟି ଘରେ ମଧ୍ୟ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛନ୍ତି ଆମ ସହିତ ଡିଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ କ'ଣ କହିବେ, କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି, କେତେ ବର୍ତ୍ତମାନ? ଏକଥା ଆମ ଡାଇରେକ୍ଟରେଟ୍ ପ୍ରେସ୍ରେ ଦିଆଯିବ ଡିଟେଲ୍ ରିପୋର୍ଟ। ଆମେ ଏବେ ଏବେ କାମ କରୁଛୁ। ଆପଣମାନେ ଏଇଟା ଡିଟେଲ୍ ଦିଆଯିବ, ଡିଟେଲ୍ ରିପୋର୍ଟ ଆମେ ଦେବୁ ଏଥିରେ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯେ ଡିଏସ୍ପି ରହିଛନ୍ତି, ସେ କହିଛନ୍ତି ଯେ ଏ ସମ୍ପର୍କରେ ଆମେ ପ୍ରେସ୍ ବିଜ୍ଞପ୍ତି ଜାରି କରିବୁ। ତେବେ ଯଦି କହିବା ବର୍ତ୍ତମାନ ପ୍ରାୟ 35 ଜଣ ସଦସ୍ୟ ରେଡ଼୍ରେ ସାମିଲ ଅଛନ୍ତି, 3 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏବଂ 7 ଜଣ ଇନ୍ସପେକ୍ଟର ମଧ୍ୟ ଏଥିରେ ସାମିଲ ଅଛନ୍ତି। ନିଶ୍ଚିତ ଭାବରେ ବିପ୍ଲବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଏସ୍ଆଇଙ୍କ ପାଖରେ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିପ୍ଲବ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଏସଆଇଙ୍କ ବିରୁଦ୍ଧରେ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ଅଭିଯୋଗ ହୋଇଥିଲା ଏବଂ ଏ ଅଭିଯୋଗ ଯାହା ହୋଇଥିଲା ଏହାର ତଦନ୍ତ କରିଯାଇ ଭିଜିଲାନ୍ସ ଏ ସମ୍ପର୍କ ଆଜି ସକାଳୁ ଏକ ଟିମ୍ ଯୋଗେ ଚଢ଼ାଉ କରିଥିଲା ବିଭିନ୍ନ ସ୍ଥାନରେ। ସେ ଶ୍ୱଶୁର ଘର କଥା କୁହନ୍ତୁ କିମ୍ବା ତାଙ୍କ ପୈତୃକ ଘର କଥା କୁହନ୍ତୁ, ଏହିଭଳି ଭାବରେ 7ଟି ସ୍ଥାନରେ ରେଡ୍ କରି ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରଖିଛି। ନିଶ୍ଚିତ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ବିପ୍ଲବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।